सब्सक्राइब करन्तु ओडिया ऑनलाइन चैनल को बेल आइकन को मध्य क्लिक करन्तु जहाँ फल आमर प्रत्येक वीडियो सर्वप्रथम पाई परिबे। हरिओम फ्रेंड्स, ओडिया ऑनलाइन चैनल रे आपनन को स्वागत। शुभ सकाळ। तो आज आम आपन को आपनकर दैनिक राशिफल कहवाकू जाऊँ। यही जो राशिफल आम आपको कहवाक जाऊँ यह ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कहवाक जाऊँ। आज 15 जुलाई 2019 दिन सोमवार आषाढ़ शुक्लपक्ष मिथुन 31 दिन आज शयनोत्सव और श्रीजीवर नीलाद्री विजय। आज तिथि नक्षत्र चतुर्दशी रात 2 घंटा 6 मिनिट पर्यंत मूला नक्षत्र रात 7 घंटा 52 मिनिट पर्यंत धनुचंद्र दंड षठी अहरत्र। आज तुला और कुंभ राशि मानक घात चंद्र मिथुन राशि घात बार। आज शुभ बेला दिवा 6 घंटा 50 मिनिट रु दिवा 1 घंटा 5 मिनिट पर्यंत दिवा 2 घंटा 43 मिनिट रु दिवा 4 घंटा 43 मिनिट पर्यंत संध्या 6 घंटा 24 मिनिट रु रात्र 9 घंटा 43 मिनिट पर्यंत। निषिद्ध खाद्य आज बिरीभक्षण निषिद्ध। तो मेष ठार आरंभ कर मीन राशि व्यक्ति कौन कही था आज आपणकर राशि कौन कही था आज आपणकर ग्रह नक्षत्र और आज आपको एपरी के उपाय करने आवश्यक जहाँफल आज आपणकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय पितापत्र बद देखापे। आज आपय देवाक जाए निजे किसी असुविधा पड़ पारती व्यक्तिगत जीवन में कौन बाधापी अशांति आसपे। आज कौन बंधु किसी कथ कटाकटी होपे बाक संयम रखिबार सतर्क रहिबार आवश्यकता रही। पारिवारिक जीवन भल स्वास्थ्य मध्यम उत्तम रहिबो। आर्थिक दृष्टि आज दिन की आपण अत्यंत अनुकूल रहिबार अछि। अचानक धनप्राप्तिर जोग बनु अछि। अटक रही धन कि फसि रही धनप्राप्ति होपे कौन अटक रही कार्य आज सहजरे संपन्न हेबो। उच्चपदस्थ अफिसर आपंक सहयोग करेंगे। कर्म क्षेत्र सहज सरल और आनंददायक रहिबो। विद्यार्थी मानक दिन की अनुकूल रहिबो। व्यापारी मैंने आज अधिक अधिक लाभप्राप्त करेंगे। तेब आज किसी कलहर संभावना बनु थक संयम आवश्यकता रोचे बाकी प्रत्येक क्षेत्र में दिन की अनुकूल ही रही। तो आज दिन टी आप शुभमय करने आज आप दिन दुखी को किसी साय करूँ यह आपण शुभ ही रोब। एवं आसतु वृष राशि विषय जानवा। आज दिन की आपण अत्यंत ही शुभ रहीबार अच्छी। ग्रह मान स्थित एक सुंदर सुजोग प्रस्तुत करपदर उद्धार पावर कौशल आज आपड़ शिखे। आज कौन अजा व्यक्ति आपण बंधुता स्थापन हो और बंधुता दृढ़ हेबो किंतु पितापुत्र निज माँ सहित अजथा कथा को नहीं किसी कथ कटाकटी और संपर्क खराब रहिबार संभावना रोचे से सावधान रहिबे। बाकी प्रत्येक क्षेत्र में दिन की आपण को लगे अनुकूल अटे। दाम्पत्य जीवन में मधुरता बजाय रहिबो। कौन शुभ खबर शुणा को मिलपे जहाँ आपण मन में प्रसन्नता आनीदेव। प्रत्येक कार्य आज आप सफल रहिबे। भाग्यर पूर्ण सहयोग रोचे। जो कार्य भी आपन को असंभव पर लगुला ताहा जी सहजर हो। स्वास्थ्य सचेतनतार आवश्यकता ना स्वास्थ्य भल आर्थिक दिगटी भल ही रनलाभर संभावना बनुअ। व्यापारी मैंने चाकरी क्षेत्र में थी व्यक्ति उभयों पर आज दिन की शुभ परिणाम ही देवार अच्छी। छात्र छात्री मैंने पढ़ापढ़ी प्रति मनोनिजोग करेंगे। तेज आज दिन टी आप शुभमय करने आज आप कौन विधवा कि असहाय व्यक्ति को किसी साय करूँ यह आपण शुभ ही रोब। एवं आसतु मिथुन राशि विषय जानवा। निजर योग्यता प्रदर्शन करिबार आपण सफल रहिबे। अधिक परिश्रम करिबे और कम लाभ पाइबे। स्वास्थ्यगत सचेतनतार आवश्यकता रही किंतु सफलता पाइबार मध्य किसी सूचना देखादेव। आपण किसी खुशी खबर भी आनीदेव। पारिवारिक जीवन भल रहिबो। स्वास्थ्यगत सचेतनतार आवश्यकता रही कारण किसी छोटमोट स्वास्थ्यजनित समस्या देखादेव पारे। आर्थिक दिगटी भल रहिबो किंतु खर्च भी अधिक रहिबो। चाकरी क्षेत्र में सहकर्मी मानक असहयोग देखादेव। कौनसी एक पुराणा विवाद पुणी आज आपण सम्मुख को आसीपे। विद्यार्थी मैंने सठिक भाव में पाठपढ़ मनोनिवेश करें। व्यापारी मानक दिन की भल रहा है। महिला मानक आज संपूर्ण दिन की कार्यव्यस्तता भरा रहा है। भातृ बिवाद में मन अशांति रहा। पूर्व योजना मुताबक कार्य करिवारे बाधा उपजिब और मानसिक अस्थिरता वृद्धि पाव। आय अधिक और खर्च अधिक ही रहा। तो आज संपूर्ण दिन की आपण मिलामिशापूर्ण ही रहा। तेज आज दिन टी आप शुभमय करने आज आप घर बाहर समय माँ को प्रणाम कर घर बाहर यह आपण शुभ ही रोब। एवं आसतु कर्कट राशि विषय जानवा। आज आप अधिक समय चुप रहिबे। बाक संयम आचरण करिबार आवश्यकता रही। आपण नीरवता ही आपण बहुत किसी समस्या समाधान करदेव। आवश्यकता न पड़े किसी भी कहतु ना। आज खराब मित्र कुसंगठू आज आप दूरे रुंतु ना तो समस्या बढ़िपे। अन्य भरोसा करने पूर्व हजार थर चिंता विचार करूँ। आपण केउटा ठीक और केउटा भूल निष्पत्ति चिंता करिबार आवश्यकता रही। आज कौन नुआ कार्य किंबा बड़ धरणर धनर निवेश करूँ ना। पारिवारिक जीवन भल स्वास्थ्यगत सचेतनतार आवश्यकता ना स्वास्थ्य भल ही रोब। विद्यार्थी मैंने पाठपढ़ा प्रति अधिक मन देवे। महिला मानक दिन की शुभ रोह निपुण रे
ପରିବାରର ସମସ୍ତଙ୍କର ପ୍ରିୟଭାଜନ ହେବେ, ସମସ୍ତଙ୍କର ମନ କିଣି ନେବେ, ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ସଫଳ ହେବେ। ବେପାରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ, ଆୟ ସ୍ୱଳ୍ପ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହରାଶି ବିଷୟରେ ଜାଣିବା। ଶତ୍ରୁମାନଙ୍କ ଉପରେ ବିଜୟପ୍ରାପ୍ତ କରିବେ, ନେତୃତ୍ୱ ନେବାର ଅଧିକାର ପାଇବେ, କୌଣସି ବିବାଦୀୟ କାର୍ଯ୍ୟର ପରିସମାପ୍ତି ଘଟିବ, ଦୂରସ୍ଥାନକୁ ଯାତ୍ରା କରିପାରିବେ, ପାରିବାରିକ ଜୀବନ ଭଲ ରହିବ, ମନରେ ପ୍ରସନ୍ନତା ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଉତ୍ତମ ରହିବ, ଆର୍ଥିକ ଦିଗଟି ଉନ୍ନତ ରହିବ, ଗୃହରେ ସୁଖଶାନ୍ତିର ବାତାବରଣ ରହିବ। ବ୍ୟାପାରୀମାନେ ଅତିରିକ୍ତ ଧନଲାଭ କରିବେ, ଚାକିରି କ୍ଷେତ୍ରରେ ଶାନ୍ତି ପାଇବେ, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ, କାହାରିକୁ ସାହାଯ୍ୟ ସହଯୋଗ ଆଜି ଆପଣ କରିପାରନ୍ତି, ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିପାରିବେ, ମନରେ ସ୍ଫୁର୍ତ୍ତି ରହିବ, ଉର୍ଜାବାନ ରହିବେ, କୌଣସି ନୂଆ ଲୋକଙ୍କ ସହିତ ଭେଟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଆଜି ଆପଣ ଧନର ନିବେଶ କରିପାରିବେ ଓ ଧନର ନିବେଶ ଆଜି ଆପଣଙ୍କ ପାଇଁ ଲାଭଜନକ ରହିବ, କୌଣସି ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାଲେଖା ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ମହିଳାମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ରକ୍ତଚନ୍ଦନ ତିଳକ ମଥାରେ ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ହେବେ, ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଆପଣ ପ୍ରାପ୍ତ କରିବେ, କର୍ମକ୍ଷେତ୍ର ପାଇଁ ନୂତନ ଉତ୍ସାହ ଆପଣଙ୍କ ଆଗରେ ଉନ୍ମୁକ୍ତ ହେବ, ବନ୍ଦ ହୋଇଥିବା ପ୍ରତିଟି ଦରବାଜା, ପ୍ରତିଟି ଝରକା, ପ୍ରତିଟି କବାଟ ଆପଣଙ୍କ ଲାଗି ଉନ୍ମୁକ୍ତ ହେବ। ଆପଣ ଆଜି ବହୁତ ହିଁ ଖୁସି ରହିବେ, ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିବେ, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ, କୌଣସି ଏକ ଖୁସିର ଖବର ଶୁଣିବାକୁ ମିଳିପାରେ, ଧନଲାଭର ଯୋଗ ବନୁଅଛି, ଦୂରଯାତ୍ରାର ଯୋଗ ରହୁଅଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କୌଣସି ଏକ ପୂର୍ବ ସମସ୍ୟାର ସମାଧାନ ହେବ, ସ୍ୱାସ୍ଥ୍ୟ ପାଇଁ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ, ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ, କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦଦାୟକ ରହିବ, ମନରେ ଉତ୍ସାହ ରହିବ, ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ, ପରିସ୍ଥିତି ଲାଭପ୍ରଦ ହେବ, ଆୟ ମଧ୍ୟମ ଧରଣର ରହିବ, ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ କରିବେ, ବହୁତ ଦିନରୁ ଚାଲୁଥିବା ରୋଗରେ ଆରାମ ମିଳିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ, ଆର୍ଥିକ ଦିଗଟି ମଜବୁତ ରହିବ, ପରିବାରର ପରସ୍ପର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ, ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଧନଲାଭ କରିପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଚାଉଳ ଓ ମିଶ୍ରିର ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଏକ ସମୟରେ ଆପଣଙ୍କୁ ଏପରି ଲାଗିବ ଯେପରି ଆପଣଙ୍କ ପ୍ରତି ପାତରଅନ୍ତର କରାଯାଉଅଛି, ଆପଣଙ୍କର ହକ୍ ଆପଣଙ୍କଠାରୁ ଛଡ଼ାଇ ନିଆଯାଉଛି। ଆଜି ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ଲାଭ ହୋଇପାରେ, ସେଥିପାଇଁ ଆଜି ଆପଣ କୌଣସି ବି କାର୍ଯ୍ୟରେ ତୃତୀୟ ପକ୍ଷକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ଆଜି ସାମାନ୍ୟ ଆଳସ୍ୟତା ଦେଖାଦେବ, ପ୍ରତ୍ୟେକ କାର୍ଯ୍ୟକୁ ବିଳମ୍ବରେ ସମ୍ପାଦନ କରିବେ, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଦେଖାଦେବ, ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗଟି ମଜବୁତ ରହିବ, ଅଧିକ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ତେବେ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଧନଲାଭ କରିପାରିବେ, ପ୍ରତିଷ୍ଠା ଓ ଖ୍ୟାତିର ଅଭାବ ଦେଖାଦେବ, ଲୋକମାନଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ହିଁ ଅନୁକୂଳ ରହିବ। ତେବେ ଆଜି ତୁଳାରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ, ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ, କୌଣସି ରିସ୍କ ନେବାଭଳି କାର୍ଯ୍ୟ କରନ୍ତୁ ନାହିଁ ଓ ଯେତେଦୂର ସମ୍ଭବ ଆଜି ଆପଣ ଦୂରଯାତ୍ରାର ନିବୃତ୍ତ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ, ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆଉଥରେ ଆରମ୍ଭ କରିପାରନ୍ତି, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ତିଆରି ହେବ, ବୃଦ୍ଧି ହେବ ଏବଂ ଉଜ୍ଜୀବିତ ହେବ, ପାରିବାରିକ ଜୀବନ ଭଲ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ, ଦୀର୍ଘ ଦିନରୁ ରହିଆସିଥିବା ମନୋମାଳିନ୍ୟର ଅନ୍ତ ଘଟିବ, କୌଣସି ଶୁଭଖବର ପ୍ରାପ୍ତ କରିବେ, ଆର୍ଥିକ ଦିଗଟି ଉତ୍ତମ ରହିବ, ଧନଲାଭର ସମ୍ଭାବନା ରହୁଅଛି, ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ରହୁଅଛି, ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ, ବ୍ୟାପାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ, କୌଣସି ଦିଗରୁ ହଠାତ୍ ଧନଲାଭର ସୂଚନା ରହୁଅଛି, ଏପରି କିଛି ଘଟିବ ଯାହା ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ତେବେ ଆଜି ଆପଣ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଅଛି, କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଯେତେ ଛୋଟିଆ ରୋଗଟିଏ ହେଲେ ମଧ୍ୟ ତାହାକୁ ଅବହେଳା କରନ୍ତୁ ନାହିଁ, ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ, ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନରାଶି ବିଷୟରେ ଜାଣିବା। ଆଜି ବିଦେଶ ଯାତ୍ରାର ସୁଯୋଗ ପାଇବେ, ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ, ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ, ଜୀବନସାଥୀଟିଏ ଖୋଜି ପାଇବାକୁ ସଫଳ ହେବେ। ଆଜି ଆପଣ ଆନନ୍ଦିତ ରହିବେ, ଉତ୍ସାହିତ ରହିବେ ଓ ନିଜ ପାଇଁ କିଛି ଅଳଙ୍କାର କିଣିବାର ସୁଯୋଗ ପାଇବେ, ପାରିବାରିକ ଜୀବନ ଭଲ ରହିବ, ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ହେବେ, କୌଣସି ଶୁଭଖବର ମନରେ ପ୍ରସନ୍ନତା ଆଣିଦେବ, ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ, ଆର୍ଥିକ ଦିଗଟି ମଜବୁତ ରହିବ, ମହିଳାମାନେ ଗୃହ ନିପୁଣ ରହିବେ, ପିତାପୁତ୍ରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ଭାଇମାନଙ୍କ ମଧ୍ୟରେ ସ୍ନେହର ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ, ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦେବେ,
ବେପାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ନାମ ଓ ଖ୍ୟାତିରେ ବୃଦ୍ଧି ହେବ। ଯାହା ଇଚ୍ଛା କରିବେ ତାହା ଆଜି ଆପଣ କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଧଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ସମୟାନୁବର୍ତ୍ତିତ ହେବେ, ମନରେ ଉତ୍ସାହ ରହିବ, କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି, ରୋଜଗାର ଭଲ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ରହି ଆତ୍ମସନ୍ତୋଷ ପାଇବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ଆର୍ଥିକ ପକ୍ଷରୁ ଯଥେଷ୍ଟ ସୁଧାର ହେବ। ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଆଜି ଯାହା ବି କାମ କରିବେ ସଫଳତା ପାଇବେ। ଆପଣଙ୍କ ପାଇଁ ଉନ୍ନତିର ନୂଆ ରାସ୍ତା ଖୋଲିବ। ଗୃହକୁ ବିବାହ ପ୍ରସ୍ତାବ ଓ ବନ୍ଧୁ ଆଗମନ ହୋଇପାରେ। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣଙ୍କର ନମ୍ର ସ୍ୱଭାବ ପାଇଁ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଗୃହକୁ କୌଣସି ବିବାହ ପ୍ରସ୍ତାବ ଆସିପାରେ। ପଡ଼ୋଶୀଙ୍କ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ଲାଭପ୍ରଦ ରହିବ। ପରିଶ୍ରମର ପୂର୍ଣ୍ଣଫଳ ପ୍ରାପ୍ତ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଉନ୍ନତିର ନୂଆ ରାସ୍ତା ଖୋଲିଯିବ। ଧାର୍ମିକ ଭାବନା ବୃଦ୍ଧି ପାଇବ। ପାରିବାରିକ ଜୀବନ ହସଖୁସିରେ କଟିବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବେଲବୃକ୍ଷକୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଓ ନାଲି ରଙ୍ଗର ମନ୍ଦାର ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ନେତୃତ୍ୱ ନେବାର ଅଧିକାର ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆଜି ଆନନ୍ଦିତ ରହିବେ। କିଛି ବିରୋଧୀ ମଧ୍ୟ ଆଜି ଆପଣଙ୍କର ସପକ୍ଷବାଦୀ ହେବେ। ବ୍ୟକ୍ତିଗତ ଜୀବନ ଓ ପାରିବାରିକ ଜୀବନରେ ଆପଣଙ୍କର ମାନସମ୍ମାନ ଓ ପତିହାରରେ ବୃଦ୍ଧି ଘଟିବ। ବଞ୍ଚିବାର ଏକ ନୂଆ ଶୈଳୀ, ନୂଆ କୌଶଳ ଉନ୍ମୁକ୍ତ ହେବ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ରୂପରେ କରିପାରିବେ। ଆଜି ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। କୌଣସି ନୂଆ ଲୋକଙ୍କ ସହିତ ମିତ୍ରତା ଆଜି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପିତାପୁତ୍ରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। କୌଣସି ଏକ ଶୁଭଖବର ପ୍ରାପ୍ତ ହେବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ି ପ୍ରତି ଅଧିକ ଯତ୍ନଶୀଳ ରହିବେ। ତେବେ ଆଜି କୁମ୍ଭ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ ଓ ଯେତେଦୂର ସମ୍ଭବ ଆଜି ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନାଲି ରଙ୍ଗର ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। କିଛି ବ୍ୟକ୍ତିଙ୍କୁ ଆପଣ ଜାଣିଶୁଣି ଆଭଏଡ୍ କରିବେ। ଆଜି ଆପଣ ବହୁତ ବେଶୀ କାମ ହାତକୁ ନେବେ, କିନ୍ତୁ ସଫଳତା ପାଇବାର ଆବଶ୍ୟକତା ରହିଛି। କାର୍ଯ୍ୟକୁ ଶେଷ କରିବାର ଆବଶ୍ୟକତା ରହିଛି। ଏକାଥରକେ ବହୁତ ସାରା କାର୍ଯ୍ୟ ଆରମ୍ଭ କରି ଅଧାରୁ ବନ୍ଦ କରିଦେବା ଅପେକ୍ଷା ନିଜର କ୍ଷମତାକୁ ଲକ୍ଷ୍ୟ କରି କାର୍ଯ୍ୟ ହାତକୁ ନିଅନ୍ତୁ, ନାହିଁ ତ ଚିନ୍ତିତ ରହିବେ। ପାରିବାରିକ ଜୀବନରେ କିଛି ମତମତାନ୍ତର ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ସେଥିପାଇଁ ଆଜି ଆପଣଙ୍କୁ ଧୈର୍ଯ୍ୟ ଓ ବିବେକର ଆବଶ୍ୟକତା ପଡ଼ିପାରେ। ଶାରୀରିକ ଅସୁସ୍ଥତା ହେତୁ ମନରେ ଅବସାଦ ଦେଖାଦେବ। କୌଣସି ବି କାର୍ଯ୍ୟରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ଲାଗି ରହିବ। ସମ୍ପୂର୍ଣ୍ଣ ଦିନଟି ବ୍ୟସ୍ତ ବିବୃତ ରହିବେ। ଗୃହରେ କିଛି କଳହ ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। କ୍ରୋଧଠାରୁ ଦୂରେଇ ରୁହନ୍ତୁ ଓ ବାଣୀରେ ମିଠାପଣ ରଖନ୍ତୁ। ପିଲାମାନେ ଅବାଧ୍ୟ ହେବେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବାଧା ଉପୁଜିବ। ଆଜି ଆପଣଙ୍କ ପାଖରେ କୁସଙ୍ଗର ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଧନର ଅଭାବ ବୋଧ ହେବ ନାହିଁ। ଯାହା ଇଚ୍ଛା କରିବେ ତାହା କରିପାରିବେ। ଦୂରଯାତ୍ରାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ପଢ଼ାପଢ଼ି ପ୍ରତି ଅଧିକ ମନ ଦେଇପାରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟି କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣ ଆମ ଫ୍ରେଣ୍ଡ ସଙ୍ଗେ ସାଥିରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।